ବହିର ନାମ ରାତିର ଅଜବ ଦୃଶ୍ୟ। ଲେଖକ ଶାରଦା ପ୍ରସାଦ ମିଶ୍ର। ପଢ଼ି ଶୁଣାଉଛନ୍ତି ଜିତୁ ସାବତ। ଗଳ୍ପ ରାତିର ଅଜବ ଦୃଶ୍ୟ। 1। ଘଟଣାଟା ଥିଲା ଅଦ୍ଭୁତ। ଏମିତି ଘଟଣା ଘଟିବାର କେହି କେବେ ଶୁଣି ନଥିବେ। ସତ୍ୟ ଯୁଗରେ ଏମିତି ଘଟିବାର ଶୁଣାଅଛି। ସେହିପରି ତ୍ରେତୟା ଯୁଗରେ ଏପରି ଘଟଣା ଘଟୁଥିଲା ବୋଲି ବୟସ୍କମାନେ କହିଥାନ୍ତି। ଦ୍ୱାପର ବେଳକୁ ଏ ଧରଣର ଘଟଣା ସଂଖ୍ୟା ଢେର କମି ଆସିଥିଲା, କିନ୍ତୁ ଘଟୁଥିଲା। ହେଲେ କଳିଯୁଗରେ, ପୁଣି ଏବର ଘୋର କଳି ସମୟରେ କଦାଚିତ୍ ଏପରି ଘଟଣା ଘଟିବାର ଶୁଣା ନଥିଲା। 2। ମୋର ରାତିରେ ବୁଲାବୁଲି କରିବାର ଅଭ୍ୟାସ ଢେର ଦିନରୁ ଥିଲା, ଏବେ ଅଛି। ଆମ ସେତେବେଳେ ରାତିରେ ପୋଲିସ ଫୋଲିସଙ୍କର ଏତେ ନାଇଟ୍ ପେଟ୍ରୋଲିଂ କିମ୍ବା କଡ଼ା କଟକଣା ନଥିଲା। ଆମେମାନେ ଏକାକୀ ଏବଂ କେତେବେଳେ କେମିତି ଦଳ ଦଳ ହୋଇ ବୁଲୁଥିଲୁ। ଅତୀବ ଆଶ୍ଚର୍ଯ୍ୟର କଥା ଯେ ସେ ସମୟରେ ଝିଅ ଏବଂ ମହିଳାମାନେ ମଧ୍ୟ ଦଳ ଦଳ ହୋଇ କେବେ କେମିତି ରାତିରେ ବୁଲାବୁଲି କରୁଥିଲେ। ଏସବୁ କଥା ଆଜିର ତରୁଣ ତରୁଣୀମାନଙ୍କୁ ସମ୍ପୂର୍ଣ୍ଣ ଅବିଶ୍ୱାସ ଅଥବା ଇତିହାସର କଥା ପରି ମନେ ହେବ। ଏବେ ତ ସେମାନେ ରାତି 9ଟା ବେଳକୁ ଘର ଭିତରେ। ଜୀବନ ବୋଲି ଗୋଟେ ପଦାର୍ଥକୁ ଆଜିର ପିଲାଏ ଜାଣିଲେ କି? 3। ହଁ, କ'ଣ କହୁଥିଲି ତ, ସେଇ ଅଦ୍ଭୁତ ଘଟଣା କଥା। ଘଟଣାଟାର ସୁରାକ ରାତିରେ ମିଳିଥିଲା। ଯଦ୍ୟପି ମୁଁ ଆଉ ରାତିରେ ସେମିତି ଘୁରାଘୁରି କରୁନାହିଁ। ସେଦିନ ରାତିରେ ପଦାକୁ ବାହାରି ପଡ଼ିଥିଲି। ଶୀତୁଆ ଶୀତୁଆ ଲାଗୁଥିଲା। ଅଧଘଣ୍ଟା ତଳେ ପ୍ରଚଣ୍ଡ ବର୍ଷା ହୋଇସାରିଥିଲା। ବର୍ଷା ହେଲେ ବିଭିନ୍ନ ପ୍ରକାରର ପକ୍ଷୀମାନେ କେଁ କାଁ କିଚିରି ମିଚିରି କରନ୍ତି। କୁଆମାନେ କାହା କାହା କରନ୍ତି। ଆଜିକାଲିର ପିଲାଏ ହୁଏତ ଜାଣିନଥିବେ ଯେ ବେଳେବେଳେ କାଉକୁ କୁଆ ଓ କୁଆକୁ କାଉ ବୋଲି କୁହାଯାଏ। ଏମିତି ପ୍ରକାରର ପାଠ ଆଜିକାଲି ପଢ଼ାଯାଉଛି। ଅନେକ ଓଡ଼ିଆ ଶବ୍ଦ ପିଲାଏ ଜାଣିନାହାନ୍ତି। ମାନେ, ମୁଁ ଏତେ ଜୋରଦାର ଆରୋପ କାହିଁକି କରିପାରୁଛି ତାର ମଧ୍ୟ କାରଣ ଅଛି। ମୋ ପୁତୁରା ବାଙ୍ଗାଲୋରରେ ପଢ଼ୁଛି। କିଛିଦିନ ତଳେ ଆସିଥିଲା। ମୁଁ ତାକୁ ପଚାରିଲି, ଚୌକି ମାନେ କ'ଣ? ସେ ବହୁତ ଭାବିଲା, କହିଲା, ଚୌକି ମାନେ ଏକ ପ୍ରକାର ମିଠା ଖାଦ୍ୟ, ଯେମିତି ବର୍ଫି, ପେଡ଼ା ବା ସନ୍ଦେଶ। ମୁଁ ହସି ହସି ଏକବାର ସିରିୟସ୍ ହୋଇଗଲି। ଭିତରେ ଭିତରେ ତାକୁ କିଛି କହିଲି ନାହିଁ। ଭାବିଲି ଏସବୁ କଥା ଲେଖିବି, ପାଠକ ଜାଣନ୍ତୁ ଏସବୁ। ହଁ, କ'ଣ କହୁଥିଲି? ସେଇ ବର୍ଷା ପରେ ପରେ ମୁଁ ରାତିରେ ବୁଲୁଥିବା କଥା, ପକ୍ଷୀମାନେ କଳରବ କରୁଥିବା କଥା। ମୁଁ ଚାଲି ଚାଲି ଗୋଟେ ଖାଦ୍ୟଶସ୍ୟ ଗୋଦାମରେ କାନ୍ଥ କଡ଼ରେ ଟିକେ ଠିଆ ହୋଇ ପଡ଼ିଥାଏ। ସେଇ ଗୋଦାମର କାନ୍ଥଗୁଡ଼ା 30-40 ଫୁଟ ଉଚ୍ଚା। ସବା ଉପରେ ଗୋଟେ ବୃତ୍ତାକାର କଣା ଥାଏ, ପବନ ଚଳାଚଳ କରିବା ପାଇଁ। କାନ୍ଥଗୁଡ଼ା ଏତେ ଡେଙ୍ଗା ଡେଙ୍ଗା କାହିଁକି ହୋଇଥାଏ କହିପାରିବେ ଆପଣମାନେ? ମାନେ, ମୂଷା ପ୍ରବେଶ କରିପାରିବ ନାହିଁ। ଏଣେ ଭିତରେ ବସ୍ତା ବସ୍ତା ଜିନିଷ ମଡ଼ାଯାଇପାରିବ। ପ୍ରଥମେ ମୁଁ ଭାବୁଥିଲି ମୁଁ ଗୋଟେ ଅତି କଠିନ ପ୍ରଶ୍ନ ପଚାରିଦେଲି। ହେଲେ ପ୍ରଶ୍ନଟା ବାସ୍ତବରେ ଅତି ସହଜ। ମୂଷା ଯେପରି ଖାଦ୍ୟଶସ୍ୟ ଗୋଦାମ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ, ସେଥିପାଇଁ କାନ୍ଥ ସବୁ ଡେଙ୍ଗା ଡେଙ୍ଗା କରାଯାଇଥାଏ। ଅବଶ୍ୟ ଏ କଥା ସ୍ୱୀକାର କରିବାରେ ମୋର ଆଦୌ ସଙ୍କୋଚ ନାହିଁ ଯେ ପ୍ରଥମେ ମୁଁ ଏତେ ଡେଙ୍ଗା ଡେଙ୍ଗା କାନ୍ଥ ଦେଖି ଉଚ୍ଚତାର କାରଣ ସମ୍ପର୍କରେ ଥଳକୂଳ ପାଇନଥିଲି। ଭାବିଲି କୋଉ ଇଞ୍ଜିନିୟର ବୋଧେ କୋଉ ପ୍ରୋଜେକ୍ଟର ବଳକା ପଇସାରେ ମନର ସଉକ ମେଣ୍ଟାଇବା ପାଇଁ କିମ୍ବା ଇତିହାସରେ ନାମ ରଖିବା ପାଇଁ ଏତେ ଉଚ୍ଚ କାନ୍ଥ କରିଛି। ଅତୀତରେ ରାଜାମାନେ କେତେ ଉଚ୍ଚା ଉଚ୍ଚା ମନ୍ଦିର କରିନଥିଲେ ସତେ? ମନ୍ଦିରର ପ୍ରେରଣାରେ ଇଞ୍ଜିନିୟର ବୋଧେ ଉଦ୍ବୁଦ୍ଧ ହୋଇ ଡେଙ୍ଗା ଡେଙ୍ଗା କାନ୍ଥ ବନେଇଥିଲା ବୋଲି ମୁଁ ଭାବିଥିଲି। କିନ୍ତୁ ଅସଲ କଥାଟି ଟିକିଏ ପରେ ମୋ ମୁଣ୍ଡକୁ ଢୁକିଲା। ଅଧିକ ଅଧିକ ଖାଦ୍ୟଶସ୍ୟ ମହଜୁଦ କରିବା ପାଇଁ ଏତେ ଡେଙ୍ଗା ପାଚେରୀ କରାହେଇଛି ବୋଲି ଜାଣିପାରିଲି। ହେଲେ ଅନୁଭବ କଲି ଯେଉଁଟିକୁ ଅତି ଅସଲ କଥା ବୋଲି ଭାବିଥିଲି, ସେଇଟି ପୁରା ନକଲି କଥା। 10-15 ଫୁଟିଆ ଉଚ୍ଚାବାଲା ଘର କିନ୍ତୁ ଖୁବ୍ ଲମ୍ବା ଘର ହୋଇଥିବ। ସେଥିରେ କ'ଣ ବେଶୀ ଖାଦ୍ୟଶସ୍ୟ ମହଜୁଦ ହୋଇପାରିନଥାନ୍ତା? ଏତେ କଷ୍ଟ ସହି Sample complete. Ready to continue?